ବୋମାମାଡ଼ ପରେ ଘରେ ଜଳିଗଲା 40 ଘର, ଉଗ୍ର ରୂପ ନେଲା ବିବାଦ। ବୋମାମାଡ଼ ପରେ ଜଳିଗଲା 40 ଘର, ବ୍ରହ୍ମଗିରି ସାତପଡ଼ା ନିକଟ ନାଥପୁରରେ ବୋମାମାଡ଼ ପରେ ଜଳିଗଲା ଘର। ବୋମାମାଡ଼ରେ ନିର୍ଦ୍ଦିଷ୍ଟ ଗୋଷ୍ଠୀର 40 ବଖରା ଘର ପୋଡ଼ିଗଲା। 35 ମୌଜାର ଜମି ଜବରଦଖଲକୁ କେନ୍ଦ୍ର କରି ଘନ ଘନ ବୋମାମାଡ଼। ନାଥପୁର ଗାଁ ମୁଣ୍ଡ ଗୋଚର ଜମିକୁ ଅକ୍ତିଆର ପରେ ଉତ୍ତେଜନା। ବୋମାମାଡ଼ରେ 3 ଆହତ ବ୍ୟକ୍ତି ଏବେ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସେପଟେ ଘଟଣାସ୍ଥଳରେ ପହଞ୍ଚିଲେ ପୁରୀ ଜିଲ୍ଲାର 4 ଥାନା ଅଧିକାରୀ। ବଡ଼ ଖବର ଯା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ବୋମାମାଡ଼ ପରେ ଜଳିଗଲା ଘର, 40 ଘର ଜଳିଯାଇଥିବା ଖବର ଆସି ପହଞ୍ଚୁଛି। ଉଗ୍ର ରୂପ ନେଇଛି ବିବାଦ। ବୋମାମାଡ଼ ପରେ ଜଳିଯାଇଛି 40 ଘର। ବ୍ରହ୍ମଗିରି ସାତପଡ଼ା ନିକଟ ନାଥପୁରରେ ବୋମାମାଡ଼ ପରେ ଘର ଜଳିଥିବାର ଖବର ଆସି ପହଞ୍ଚୁଛି। ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଏଭଳି ଉଗ୍ର ରୂପ ନେଇଛି। ପ୍ରଥମେ ଘନ ଘନ ବୋମାମାଡ଼ ହୋଇଥିଲା, ଆଉ ଏବେ ଘର ଜଳିଯାଇଥିବା ସୂଚନା ଆସି ପହଞ୍ଚୁଛି। 40 ଘର ଜଳିଯାଇଛି। 35 ମୌଜାର ଜମି ଜବରଦଖଲକୁ କେନ୍ଦ୍ର କରି ଘନ ଘନ ବୋମାମାଡ଼ ହୋଇଥିଲା। ନାଥପୁର ଗାଁ ମୁଣ୍ଡ ଗୋଚର ଜମି ଅକ୍ତିଆର ପରେ ଉତ୍ତେଜନା। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଛି। ଏଥିରେ 3 ଜଣ ବ୍ୟକ୍ତି ଆହତ ହୋଇଥିବା ବେଳେ ଚିକିତ୍ସାଧୀନ ଅଛନ୍ତି। ସେପଟେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ପୁରୀ ଜିଲ୍ଲାର 4 ଥାନା ଅଧିକାରୀ। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ କରାଯାଉଛି, କିନ୍ତୁ ବର୍ତ୍ତମାନ ସମୟରେ ଯାହା ଖବର ଆସି ପହଞ୍ଚୁଛି ଯେ ପରିସ୍ଥିତି ଏବେ ବି ଉତ୍ତେଜନାପୂର୍ଣ୍ଣ ରହିଛି। ଏବଂ ବର୍ତ୍ତମାନ ସମୟରେ ଉଭୟ ପକ୍ଷ ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛି ପୁଲିସ। ଆଉ ଏଥିପାଇଁ ପୁରୀ ଜିଲ୍ଲାର 4 ଥାନା ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତ କାଳୁଚରଣ ପ୍ରତିନିଧି ଅଛନ୍ତି, ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ। କାଳୁଚରଣ, ବର୍ତ୍ତମାନର ପରିସ୍ଥିତି କ'ଣ? ଅଲି ଜୁଏଲ, ସ୍ଥିତି ନିୟନ୍ତ୍ରଣାଧୀନ ନା ଏବେ ମଧ୍ୟ ପୋଲିସ ନିୟନ୍ତ୍ରଣ ବାହାରେ ସ୍ଥିତି? ନିଶ୍ଚିତ ଭାବରେ ଅପୂର୍ବ ରଞ୍ଜନ, କୁହାଯାଇପାରିବ ପୋଲିସର ନିୟନ୍ତ୍ରଣ ବାହାରେ ବର୍ତ୍ତମାନ ରହିଛି। ଉତ୍ତେଜନା ଯାହା ରହିଛି ଉଗ୍ର ରୂପ ନେବା ଲାଗିଛି, ସମ୍ପୂର୍ଣ୍ଣ ଭାବରେ ବିବାଦ। ଯେଉଁ 35 ମୌଜାର ଯେଉଁ ଜମି ରହିଛି, ଅର୍ଥାତ୍ ନାଥପୁର ଗାଁ ମୁଣ୍ଡରେ ଯେଉଁ ଗୋଚର ଜମିଟିଏ ରହିଛି, ସେ ଜାଗାରେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ବ୍ୟକ୍ତିମାନେ ପାଖାପାଖି 40 ଜଣ ବ୍ୟକ୍ତି ପାଖାପାଖି 3 ମାସ ହେବ ସେ ଜାଗାରେ ରହୁଛନ୍ତି। ସେ ଜାଗାରେ ସେମାନେ ଗାଁରୁ ତାଙ୍କୁ ବିତଡ଼ିତ କରାଯାଇଥିବା ସେ ଅଭିଯୋଗ କରି ସେ ଗାଁ ମୁଣ୍ଡରେ ଆଶ୍ରୟ ନେଇଛନ୍ତି, କିନ୍ତୁ କେଉଁଠି ନା କେଉଁଠି ସେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବାହାରେ ସେ ଅଞ୍ଚଳରେ ମଧ୍ୟ ଯେଉଁ ନାଥପୁର ଅଞ୍ଚଳ ଅର୍ଥାତ୍ ସାତପଡ଼ା ଅଞ୍ଚଳରେ ଅରାଜକତା ଚଳାଇଥିଲେ, ଅପରାଧିକ କାର୍ଯ୍ୟ ଚଳାଉଥିଲେ, ଯାହାକୁ କି ବିରୋଧ କରିଥିଲେ ମଧ୍ୟ ସେ 35 ମୌଜା ବ୍ୟକ୍ତିମାନେ। ଏବଂ ବାରମ୍ବାର ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକି ପୋଲିସ ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ କି ସେ ବ୍ୟକ୍ତିମାନଙ୍କୁ ତୁରନ୍ତ ସେ ଜାଗାରୁ ତାଙ୍କ ଗାଁକୁ ସ୍ଥାନାନ୍ତରିତ ତୁରନ୍ତ କରାଯାଉ, କିନ୍ତୁ କେଉଁଠି ନା କେଉଁଠି ଜିଲ୍ଲା ପ୍ରଶାସନ, ପୁରୀ ଜିଲ୍ଲା ପ୍ରଶାସନ ହେଉ, ପୋଲିସ ପ୍ରଶାସନ ହେଉ, ଯେହେତୁ ତାଙ୍କୁ ସ୍ଥାନାନ୍ତରିତ କରିବା ବିଫଳ ଘଟିଛି, ଯାହା ଆଜି ଉଗ୍ର ରୂପ ନେଇଛି। ଆଜି କୁହାଯାଉଛି, ଯାହା ସୂଚନା ମିଳୁଛି, ଯେଉଁ 35 ମୌଜାର ବ୍ୟକ୍ତିମାନେ ଏକ ଆଲୋଚନା କରୁଥିଲେ, ବୈଠକ କରୁଥିଲେ କି ସେ ବୈଠକକୁ ସେ ବ୍ୟକ୍ତିମାନଙ୍କୁ ନିର୍ଦ୍ଦିଷ୍ଟ ଗୋଷ୍ଠୀର ବ୍ୟକ୍ତିମାନଙ୍କୁ ଡକା ଯାଇଥିଲା, କିନ୍ତୁ ସେହି ସମୟରେ ଅତର୍କିତ ଭାବରେ ବୋମାମାଡ଼ ହୋଇଥିଲା, ଯାହାଫଳରେ କି ମଧ୍ୟ 3 ଜଣ ଲୋକେ ଆହତ ହୋଇଛନ୍ତି ଏବଂ ସେମାନେ ଗୁରୁତର ଅବସ୍ଥାରେ ମଧ୍ୟ ଡାକ୍ତରଖାନା ଚିକିତ୍ସାଧୀନ ଅଛନ୍ତି, ଯାହାଫଳରେ କି ଘଟଣାସ୍ଥଳରେ ପୁରୀ SDPO ହୁଅନ୍ତୁ, ସଦର SDPO ହୁଅନ୍ତୁ, ଏପରିକି ମଧ୍ୟ ଅତିରିକ୍ତ SP ଏବଂ 4 ଥାନାର ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି। ପାଖାପାଖି 5ରୁ 7 ପ୍ଲାଟୁନ୍ ଅର୍ଥାତ୍ 10 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ସେ ସ୍ଥାନରେ ମୁତୟନ ଅଛନ୍ତି, କିନ୍ତୁ ଯେହେତୁ ପୁରା ସମ୍ପୂର୍ଣ୍ଣ ଭାବରେ ଘଟଣାଟି ଉତ୍ତେଜନା ରହିଛି, ପୋଲିସ ଅଣାୟତ ବାହାର ରହିଛି, ତ କେଉଁଠି ନା କେଉଁଠି ସମ୍ପୂର୍ଣ୍ଣ ଭାବରେ ପୁରା ଉତ୍ତେଜନା ଲାଗି ରହିଛି। ଏବଂ ଏପରିକି ମଧ୍ୟ ଯେଭଳି ଭାବରେ ଆପଣ ଚିତ୍ର ଦେଖିପାରୁଥିବେ, ହୁତୁ ହୁତୁ ହେଇ ଘର ଜଳୁଛି, ବୋମାମାଡ଼ ପରେ ମଧ୍ୟ ଘରଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ବା ହୁତୁ ହୁତୁ ହେଇ ଜଳୁଛି। ଏହାପରେ ବ୍ରହ୍ମଗିରି ଅଗ୍ନିଶମ ବିଭାଗ ପହଞ୍ଚି ମଧ୍ୟ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛି, କିନ୍ତୁ କେଉଁଠି ନା କେଉଁଠି ନିଆଁର ପ୍ରକୋପ ଧୀରେ ଧୀରେ ବଢ଼ିବା ଲାଗିଛି। ପାଖାପାଖି ଯେହେତୁ 40 ଝୁମ୍ପୁଡ଼ି କୁଡ଼ିଆ ଘର ଥିଲା, ସେ ସମ୍ପୂର୍ଣ୍ଣ ପୋଡ଼ିଗଲାଣି, କିନ୍ତୁ ଏଠି ଗୋଟେ ବଡ଼ କଥା ହେଉଛି, ଯେହେତୁ ଜିଲ୍ଲା ପ୍ରଶାସନ ଅପାରଗ, ଜିଲ୍ଲା ପ୍ରଶାସନ ଅବହେଳା, ପୋଲିସ ପ୍ରଶାସନ ଅପାରଗ, ପୋଲିସ ଅବହେଳା ଲାଗି ମଧ୍ୟ ଏ ଉଗ୍ର ରୂପ ନେବାର ଲାଗିଛି। କାରଣ କାହିଁକି ନା ଏଥିପାଇଁ 35 ମୌଜା ଲୋକମାନେ ବାରମ୍ବାର ଦାବି କରୁଥିଲେ ସେ ସ୍ଥାନର ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କୁ ତୁରନ୍ତ ସ୍ଥାନାନ୍ତରିତ କରାଯାଉ, ତାଙ୍କ ଗାଁକୁ ତୁରନ୍ତ ଫେରାଇ ନିଆଯାଉ, ସେ ନେଇକି ମଧ୍ୟ ବାରମ୍ବାର 35 ମୌଜା ଲୋକେ ଦାବି କରିଥିଲେ, କିନ୍ତୁ ଜିଲ୍ଲା ପ୍ରଶାସନ, ତହସିଲ ପ୍ରଶାସନ, ପୋଲିସ ପ୍ରଶାସନ ଏ ଦିଗ ପ୍ରତି କେଉଁଠି ନା କେଉଁଠି ଦୃଷ୍ଟି ଦେଉନଥିଲେ, ଯାହାକୁ କି ଏଡ଼େ ବଡ଼ ଘଟଣା ପଛର କାରଣ ସେହି ଜିଲ୍ଲା ପ୍ରଶାସନ, ଯେଉଁ ଜିଲ୍ଲା ପ୍ରଶାସନ ପାଖରେ 35 ମୌଜାର ଲୋକେ ପୂର୍ବରୁ ବାରମ୍ବାର ପହଞ୍ଚିଛନ୍ତି, ଅଭିଯୋଗ ମଧ୍ୟ କରିଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ଶୁଣିଲା ନାହିଁ, ଲୋକଙ୍କୁ ନଜରଅନ୍ଦାଜ କଲା, ଯାହାଫଳରେ ଆଜି ଏତେ ବଡ଼ ପରିସ୍ଥିତି ସୃଷ୍ଟି ହେଉଛି। ନିଶ୍ଚିତ ଭାବରେ ଅପରଞ୍ଜନ, ଦେଖନ୍ତୁ ଯେହେତୁ ଯେଉଁ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବ୍ୟକ୍ତିମାନେ ଯେହେତୁ ମହିଷା ବରହମପୁର ଗ୍ରାମର, ସେମାନଙ୍କୁ ବାସନ୍ଦ କରିଦିଆଯାଇଥିବା ସେମାନେ ଅଭିଯୋଗ କରିଥିଲେ ଏବଂ ସେମାନେ ଗାଁ ଛାଡ଼ିକି ଚିଲିକା ଭିତରୁ ବାହାରି ଆସି ମଧ୍ୟ ସେ ଗାଁ ନିକଟସ୍ଥ ଜାଗାରେ ମାନେ ଗୋଚର ଜମିରେ ରହିଥିଲେ, ଯାହାକୁ କି ନେଇକି ପ୍ରଥମ ଦିନ ହିଁ
ତହସିଲଦାରଙ୍କୁ ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ। ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ତାଙ୍କୁ ସେ ଜାଗାରେ ମଧ୍ୟ ଅସ୍ଥାୟୀ ଘର କରିକି ରହିବାକୁ କହିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେମାନେ କନଷ୍ଟ୍ରକ୍ସନ୍ କାମ ନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ କେଉଁଠି ନା କେଉଁଠି ଗୋଟେ ବଡ଼ କଥା, ଏତେ 35,000 ଲୋକମାନେ ବାରମ୍ବାର ଜିଲ୍ଲା ପ୍ରଶାସନ ପୋଲିସ ପ୍ରଶାସନକୁ ଦାବି ଜଣାଇଥିଲେ। ସେ ବ୍ୟକ୍ତିମାନେ ଯେଉଁ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବ୍ୟକ୍ତିମାନେ ସେ ଅଞ୍ଚଳରେ ମାନଙ୍କୁ ଆତଙ୍କୀ ରାଜ ସୃଷ୍ଟି କରୁଛନ୍ତି, ଅରାଜକତା ସୃଷ୍ଟି କରୁଛନ୍ତି। ସେ ପୁରୀ ସାତପଡ଼େ ଜାତୀୟ ରାଜପଥରେ ଯାଉଥିବା ବ୍ୟକ୍ତିମାନଙ୍କୁ ଅସହନୀୟ ଇଙ୍ଗିତ କରୁଛନ୍ତି। କଲେଜ ଛାତ୍ରୀ ହୁଅନ୍ତୁ ବା ଅଧ୍ୟାପିକା ଅଧ୍ୟାପକମାନଙ୍କୁ ଅନେକ ଇଙ୍ଗିତ କରିଥାନ୍ତି, ଯାହାକୁ ନେଇ 35,000 ବ୍ୟକ୍ତିମାନେ ବାରମ୍ବାର ଜିଲ୍ଲା ପ୍ରଶାସନ ପାଖରେ ଦାବି ଉପସ୍ଥାପନ କରିଛନ୍ତି। ଏପରିକି ଜିଲ୍ଲା ପ୍ରଶାସନ ତ 35,000 ଆଲୋଚନା ହୋଇସାରିଛି, ତହସିଲ ପ୍ରଶାସନ ସହିତ ଆଲୋଚନା ହୋଇସାରିଥିଲା, କିନ୍ତୁ ବାରମ୍ବାର ତହସିଲ ପ୍ରଶାସନ କହୁଥିଲା ଆମେ ଏସ୍ଓପି ଅନୁସାରେ ତାଙ୍କୁ ସେ ସ୍ଥାନ ସ୍ଥାନାନ୍ତରିତ କରିବୁ। କିନ୍ତୁ କେଉଁଠି ନା କେଉଁଠି ଆଜି ଯାହା ଉଗ୍ର ରୂପ ନେଇଛି, ଜିଲ୍ଲା ପ୍ରଶାସନ ପାଣିଆ ପଣିଆ, ପୋଲିସ ପ୍ରଶାସନ ପାଣିଆ ପଣିଆ ଉପରେ ମଧ୍ୟ ପ୍ରଶ୍ନ ସୃଷ୍ଟିଛି, ଯାହାଫଳରେ କି ମଧ୍ୟ ସ୍ଥାନୀୟ ଲୋକମାନେ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଛି ଏବଂ ଉଭୟ ଗୋଷ୍ଠୀ ଉତ୍ତେଜନା ଫଳରେ ମଧ୍ୟ ବୋମା ମାଡ଼ ହୋଇଛି। କିନ୍ତୁ କେଉଁ ଗୋଷ୍ଠୀ ବୋମା ମାଡ଼ କରିଛି ଏବଂ ଯେହେତୁ କୁହାଯାଉଛି 35,000 ବ୍ୟକ୍ତି 3 ଆହତ ହୋଇଛନ୍ତି, କିନ୍ତୁ କେଉଁ ଗୋଷ୍ଠୀ ବୋମା ମାଡ଼ କଲା ଏବଂ କେଉଁ ଗୋଷ୍ଠୀ ଘରେ ନିଆଁ ଲଗେଇଲା ତାହା ବର୍ତ୍ତମାନ ସ୍ପଷ୍ଟ ହେବାକୁ ନାହିଁ। କିନ୍ତୁ କେତେ କ୍ଷୟକ୍ଷତି ସେ ନେଇକି ମଧ୍ୟ ଆକଳନ ହେବାକୁ ନାହିଁ। କିନ୍ତୁ ଯେହେତୁ ସ୍ଥିତି ପୁରା ଅଣାୟତ ରହିଛି, ପାଖାପାଖି ପୁରୀ ଜିଲ୍ଲାର 4 ଥାନାର ଅଧିକାରୀ, ବ୍ରହ୍ମଗିରି ଥାନା ଅଧିକାରୀ, କୃଷ୍ଣପ୍ରସାଦ ଥାନା ଅଧିକାରୀ, ଅତିରିକ୍ତ ଏସ୍ପି, ଏସ୍ଡିପିଓ ସେ ଜାଗାରେ ମୁତୟନ ଅଛନ୍ତି, ପାଖାପାଖି 10 ପୋଲିସ ଫୋର୍ସ ମଧ୍ୟ ସେ ଜାଗାରେ ମୁତୟନ ଅଛନ୍ତି। କିନ୍ତୁ ସ୍ଥିତି ବର୍ତ୍ତମାନ ଗମ୍ଭୀର ରହିଛି, ଗୋଟିଏ ପରେ ଗୋଟିଏ ଘଟଣା ଘଟିବା ଲାଗିଛି, କେତେବେଳେ ବୋମାମାଡ଼ ଚାଲିଛି ତ କେତେବେଳେ ଅଗ୍ନିକାଣ୍ଡ ଚାଲିଛି, ଗୋଟିଏ ପରେ ଗୋଟିଏ ଘଟଣା ଘଟିଲେ ମଧ୍ୟ କେଉଁଠି ନା କେଉଁଠି ପୋଲିସ ଉପସ୍ଥିତିରେ ଏ କାର୍ଯ୍ୟ ହେଉଛି, ଯାହାକି ସମ୍ପୂର୍ଣ୍ଣ ଭାବରେ କୁହାଯାଇପାରିବ ପୋଲିସ ନିୟନ୍ତ୍ରଣକୁ ଏପର୍ଯ୍ୟନ୍ତ ପୁରା ସ୍ଥିତି ଆସିନାହିଁ ଏବଂ ନିୟନ୍ତ୍ରଣ ବାହାରେ ରହିଛି ସ୍ଥିତି। 4 ଥାନାର ଅଧିକାରୀଙ୍କୁ ଘଟଣାସ୍ଥଳକୁ ପଠାଯାଇଛି, ମୁତୟନ କରାଯାଇଛି ପରିସ୍ଥିତିକୁ ନିଜ ନିୟନ୍ତ୍ରଣକୁ ନେବା ପାଇଁ। କାଳୁଚରଣ ଶେଷ ରିଆକ୍ସନ୍ ନେବାକୁ ଚାହିଁବି ଯେ ଯେଉଁ 3 ଆହତ ହୋଇଥିଲେ ସେମାନଙ୍କର ଅବସ୍ଥା ଏବେ କେମିତି ରହିଛି, ସେମାନେ କେଉଁ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି, କିଛି ଆସୁଛି ଏ ନେଇ ଖବର କିଛି ଆସୁଛି? ନିଶ୍ଚିତ ଭାବରେ ଅପୂର୍ବଜନ ଦେଖନ୍ତୁ, ଯେଉଁମାନେ ବି ବୋମାମାଡ଼ ପରେ ଆହତ ହୋଇଛନ୍ତି ସେମାନଙ୍କୁ ଆମେ ଯାହା ଚିତ୍ର ଦେଖିଲୁ ଘଟଣାସ୍ଥଳରେ, ସେମାନେ ରକ୍ତାକ୍ତ ହୋଇଥିଲେ ଏବଂ ତା ପରବର୍ତ୍ତୀ ସେମାନଙ୍କୁ ଏକ ଘରୋଇ ହସ୍ପିଟାଲ ଚିକିତ୍ସା କରାଗଲା ଏବଂ ସେମାନଙ୍କ ବର୍ତ୍ତମାନ କେଉଁ ଜାଗାରେ ତ ତାହା ବର୍ତ୍ତମାନ ସ୍ପଷ୍ଟ ହେବାକୁ ନାହିଁ, କିନ୍ତୁ ସେମାନଙ୍କ ଅବସ୍ଥା ଗୁରୁତର ଥିବା ମଧ୍ୟ ସ୍ଥାନୀୟ ଅଞ୍ଚଳ ଲୋକେ କହୁଛନ୍ତି। ଏପରେ ମଧ୍ୟ ଯେଉଁ କେଉଁଠି ନା କେଉଁଠି ଗୋଟିଏ ପରେ ଯେଉଁ ଜାଗା ନିର୍ଦ୍ଦିଷ୍ଟ ଗୋଷ୍ଠୀମାନେ ଅଛନ୍ତି ସେ ଜାଗାରେ ମଧ୍ୟ ଅନେକ ଅରାଜକତା କାର୍ଯ୍ୟ ବା ଅପରାଧିକ କାର୍ଯ୍ୟ ପାଇଁ ସେ ଜାଗାରେ ଷଡ଼ଯନ୍ତ୍ର କରାଯାଉଥିବା ସେ 35,000 ଲୋକମାନେ ବା ଆମ ହାତରେ ଯାହା ପ୍ରତିକ୍ରିୟା ହସ୍ତଗତ ହୋଇଛି 35,000 ଭଦ୍ରଲୋକମାନେ ଅଭିଯୋଗ କରିଛନ୍ତି, ସେ ଜାଗାରେ ଅପରାଧିକ କାର୍ଯ୍ୟ ଷଡ଼ଯନ୍ତ୍ର କରାଯାଉଛି ଏବଂ ବମ୍ ପ୍ରସ୍ତୁତ କରାଯାଇ ସେ ଜାଗାରେ ମଧ୍ୟ ତାକୁ ଫୁଟିଆ ଦିଆଯାଉଛି ଏବଂ ଲୋକଙ୍କୁ ଭୟଭୀତ କରିବା ପାଇଁ ପୁରୀ ଜାତୀୟ ରାଜପଥ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏକ ପ୍ରକାର ଭୟଭୀତ ଅବସ୍ଥା ଅଛି ଏବଂ ଯେଉଁ ଯାତ୍ରୀମାନେ ଯାଉଛନ୍ତି ବା ଯେଉଁ ପର୍ଯ୍ୟଟକମାନେ ଯାଉଛନ୍ତି ସେମାନେ କେଉଁଠି ନା କେଉଁଠି ପୁରା ଭୟଭୀତ ଅବସ୍ଥା ଯାତ୍ରା କରୁଛନ୍ତି ସାତପଡ଼ା ନିକଟକୁ ପୁରୀ ଅଭିମୁଖେ। ତେବେ ଗୋଟେ କଥା ବଡ଼ କଥା ହେଉଛି ଅପୂର୍ବ, ଯେତେବେଳେ ବାରମ୍ବାର ଘଟଣା ପରେ ଅଭିଯୋଗକୁ ଆସିଲା କିନ୍ତୁ ଜିଲ୍ଲା ପ୍ରଶାସନ ସବୁ ଜାଣିଲା ପରେ ମଧ୍ୟ କେଉଁଠି ନା କେଉଁଠି ହାଲୁକା ଭାବେ ନେଲା, ଯାହା ଆଜି ଜିଲ୍ଲା ପ୍ରଶାସନ ଉପରେ ମଧ୍ୟ ମହଙ୍ଗା ଭାବେ ପଡ଼ିଛି। ବହୁତ ବହୁତ ଧନ୍ୟବାଦ କାଳୁଚରଣ ପ୍ରତିନିଧି, ତମାମ ଅପଡେଟ୍ ଦେଉଥିଲେ ଯେ ଗୋଷ୍ଠୀ ସଂଘର୍ଷ ବା ବିବାଦ ଉଗ୍ର ରୂପ ନେଇଛି। ପ୍ରଥମେ ମୁଆମାଡ଼ କରାଯାଇଥିଲା, ପରେ ପରେ ଘର ଜାଳିଥିବାର ମଧ୍ୟ ଖବର ଆସି ପହଞ୍ଚୁଛି। 40 ବର୍ତ୍ତମାନ ହୁତୁହୁତୁ ହୋଇ ଜଳୁଛି, ସେପଟେ ସ୍ଥିତି ପୁରା ନିୟନ୍ତ୍ରଣ ବାହାରେ ରହିଛି ପୋଲିସର। ତେଣୁ 4 ଜିଲ୍ଲାର ପୋଲିସ କ୍ଷମା କରିବେ, 4 ଥାନାର ପୋଲିସ ଆସି ପହଞ୍ଚନ୍ତି। ପୁରୀ ଜିଲ୍ଲାର 4 ଥାନାର ପୋଲିସ ପହଞ୍ଚି ଘଟଣା ଉପରେ ନଜର ରଖିଛନ୍ତି। ସେପଟେ ବୋମାମାଡ଼ରେ ଆହତ ହୋଇଥିବା 3 ବ୍ୟକ୍ତିଙ୍କର ଏବେ ବି ଚିକିତ୍ସା ଚାଲିଛି ଏବଂ ପରିସ୍ଥିତି ବର୍ତ୍ତମାନ ମଧ୍ୟ ଉତ୍ତେଜନା ରହିଛି। ଅଲ୍ ଇଜ୍ ନଟ୍ ୱେଲ୍।